ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ କିଛି ଟ୍ୱିଟ୍ ବୁଝିବା ଭାରି କଷ୍ଟକର। କିଛି ବିଚିତ୍ର ବ୍ୟକ୍ତିମାନଙ୍କ ପାଇଁ ବିକାଶର ଅର୍ଥ ହେଉଛି ପ୍ରକୃତିର ସୁନ୍ଦର ସ୍ଥାନଗୁଡ଼ିକୁ କ୍ଷତି କରି ଅସୁନ୍ଦର କଂକ୍ରିଟ୍ ଗଠନ କରିବା। କୋଣାର୍କ ପୁରୀ ରାସ୍ତାରେ ରାମଚଣ୍ଡୀ ନିକଟରେ ଥିବା ସମୁଦ୍ରକୂଳର ପ୍ରାକୃତିକ ସୌନ୍ଦର୍ଯ୍ୟତା ନଷ୍ଟ ହୋଇଯାଇଛି ସବୁଦିନ ପାଇଁ। ତେବେ ତଥାଗତ ନିଜ ଟ୍ୱିଟ୍ରେ ବ୍ୟବହାର କରିଥିବା ଏହି ଶବ୍ଦର ଅର୍ଥ ହେଉଛି କିଛି ବ୍ୟକ୍ତି ଯିଏ ଅସାଧାରଣ, ଅଜବ କିମ୍ବା ବିଚିତ୍ର। ତେବେ ଏହି ବ୍ୟକ୍ତିବିଶେଷମାନେ କିଏ, ଯେଉଁମାନେ ବିକାଶ ନାଁରେ ପ୍ରକୃତିର ବିନାଶ କରୁଛନ୍ତି, କେଉଁମାନେ ରାମଚଣ୍ଡୀର ସୁନ୍ଦର ବେଳାଭୂମିକୁ ମାଡ୍ରାସର ମେରିନା ବିଚ୍ ପରି କଂକ୍ରିଟମୟ କରିବା ଚକ୍କରରେ ଅଛନ୍ତି, ବିକାଶ ପାଇଁ ଆତୁର ଏ ବିଚିତ୍ର ବ୍ୟକ୍ତିମାନେ କିଏ ଯିଏ ଓଡ଼ିଶାର ପ୍ରାକୃତିକ ପରିବେଶକୁ ନଷ୍ଟ କରିବାରେ ଲାଗିଛନ୍ତି, କେଉଁମାନଙ୍କୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଗିନି ସର୍ବଦା ସବୁଦିନ ଏବଂ ପ୍ରତ୍ୟେକ ଘଟଣା ପାଇଁ। ଏହି ଟ୍ୱିଟ୍ଟି 24 ଅକ୍ଟୋବରରେ ହୋଇଥିଲା। ତେବେ ଓଡ଼ିଶାରେ ଗିନି ବଜାଉଥା ବୋଲି ଏକ ରୂଢ଼ି ପ୍ରୟୋଗ ହୋଇଥାଏ, କାରଣ ଗିନି ଓଡ଼ିଆ ଜୀବନରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଏକୋଇଶିଆ ପାଲାଠାରୁ ମୃତ୍ୟୁ ପରେ ହେଉଥିବା ସଂକୀର୍ତ୍ତନ ଯାଏ ସବୁଠି ସବୁ ସମୟରେ ଗିନିର ଆବଶ୍ୟକତା ରହିଛି। ତେବେ ଗତ 23 ତାରିଖରେ ରାଜ୍ୟ ରାଜନୀତିରେ ଯାହା ଘଟିଲା, ତଥାଗତ ବାବୁଙ୍କ ଏ ଟ୍ୱିଟ୍ଟି ବ୍ୟଙ୍ଗାତ୍ମକ ଭାବେ କିଛି ଲୋକଙ୍କୁ ଇଙ୍ଗିତ କରୁନାହିଁ ତ? ଅନ୍ୟ ଏକ ଟ୍ୱିଟ୍ରେ ବରଗଡ଼ ଚିନିକଳ ଓଡ଼ିଶା ସରକାର ସବୁଦିନ ଲାଗି ବନ୍ଦ କରିଦେଲେ, ଆସୁଥିବା ନିର୍ବାଚନରେ ୟାର ପ୍ରଭାବ ପଡ଼ିବ କି ନାହିଁ ବୋଲି ଏକ ଫଟୋରେ ଟ୍ୱିଟ୍ କରି ଲେଖିଛନ୍ତି। ତେବେ ତଥାଗତଙ୍କ ଟ୍ୱିଟର୍ରେ ପିଣ୍ଡ ହୋଇଥିବା ଟ୍ୱିଟ୍ ବି କିଛି ଏପରି, ବ୍ୟବସ୍ଥା ଉପରେ ଭରସା କରନି, ନିଜ ଉପରେ ଭରସା କର। ତେବେ ଏଇ କିଛି ଟ୍ୱିଟ୍ ବେଶ କିଛି କଥାକୁ ପରୋକ୍ଷରେ ଇଙ୍ଗିତ କରୁଛି, କେଉଁ ବ୍ୟବସ୍ଥା ଉପରେ ଆଉ ଭରସା ନାହିଁ, କାହାକୁ ନିଜ ଉପରେ ଭରସା କରିବାକୁ ପଡ଼ିବ। ତେବେ ତଥାଗତଙ୍କର ଏହି ଟ୍ୱିଟ୍ଟି ତାଙ୍କ ପୁରୁଣା ଦଳ ବିଜୁ ଜନତା ଦଳ ପାଇଁ ହୋଇଥାଇପାରେ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।